And welcome guys. Hello, welcome guys. Hello, ଆଜି welcome guys. ଏବେ ମିଷ୍ଟର ଅଳିଆ ଝାଟୁଆଙ୍କର ହବ ସାଧାରଣ ଜ୍ଞାନ ପ୍ରତିଯୋଗିତା। ଯିଏ ଭୁଲ କହିବ ଏବଂ ଯିଏ ଠିକ୍ କହିବ, ଭୁଲ କହିଥିବା ବ୍ୟକ୍ତିଙ୍କ ଗାଲରେ ଗୋଟେ ଚାପୁଡ଼ା ବାଜିବ। Thank you. ପ୍ରଥମ ପ୍ରଶ୍ନ ମିଷ୍ଟର ଝାଟୁଆଙ୍କ ପାଇଁ। ଝାଟୁଆ କିଏ? ଏ ମୁଁ ସାନ ପୁଅ ନାଁ ହେଉଛି ଝାଟୁଆ, ବଡ଼ ପୁଅଙ୍କ ନାଁ ହେଉଛି ଅଳିଆ। କିଛି ଅଳିଆ। କଟକର ବାଙ୍କିଠାରେ କେଉଁ ଦେବୀ ପୂଜା ପାଉଛନ୍ତି? ମା କାଳିଜାଇ। ତମେ କୁହ। କଣ? କଟକର ବାଙ୍କିଠାରେ କେଉଁ ଠାକୁରାଣୀ ପୂଜା ପାଉଛନ୍ତି? ଚର୍ଚ୍ଚିକା। ତମେ ଏବେ ତାଙ୍କ ଗାଲକୁ ଗୋଟେ ଚାପୁଡ଼ା ମାରିପାର। साले। इस व्यक्ति को ଚର୍ଚ୍ଚିକା, କାଳିଜାଇ ନା ଖବଡ଼ି। ଓକେ, ସରି, ଏକ୍ସକ୍ୟୁଜ୍ ମି, ଗୋଟିଏ ଚାପୁଡ଼ା। ଏବେ ଦ୍ୱିତୀୟ ପ୍ରଶ୍ନ। ଦେଓମାଳି ଗିରିଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେ ପ୍ରଥମେ କୁହ। ଏଇଟା ଦେଖି ସାରିଲି, ପାଠ ଏରା ପର୍ଯ୍ୟନ୍ତ ଘୋଷୁଛ ନା। ତୁମେ କହିପାରିବ? କଣ? ଦେଓମାଳି ଗିରିଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ? ଯାଜପୁର ଜିଲ୍ଲାରେ। ସାବାସ, ଭେରି ଗୁଡ୍। ଏଇ ଶୁଣ ଶୁଣ, ପ୍ରଥମେ ଥାଆନ୍ତି ମୂର୍ଖ, ତାପରେ ଥାଆନ୍ତି ଅଲଜ୍ୟା ମୂର୍ଖ, ତାପରେ ଆସନ୍ତି ତମ ଭଳି ଛାତ୍ର। ପ୍ରଥମେ ଭୁଲ କହୁଛ, ପୁଣି ଦାନ୍ତ ଦେଖାଉଛ। ପରବର୍ତ୍ତୀ ପ୍ରଶ୍ନ। ଆଜ୍ଞା। ଓଡ଼ିଶାର ଦୀର୍ଘତମ ନଦୀ କେଉଁଠି? ତୁମେ କୁହ। ବାବା, ବିନ୍ଦୁସାଗର, ଭୁବନେଶ୍ୱର। ତୁମେ କୁହ। କଣ? ଓଡ଼ିଶାର ବୃହତ୍ତମ ନଦୀ କେଉଁ? ମହାନଦୀ, ମହାନଦୀ। ପୋଖରୀ। ତାଙ୍କ ଗାଲକୁ ଗୋଟିଏ ଚାପୁଡ଼ା ମାରିବ। ଓକେ। ପୋଖରୀ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କେଉଁଠି? ହୀରାକୁଦ। Very good. ଏଥିସହିତ ତୁମକୁ ଗୋଟେ ଇନାମ ମିଳୁଛି। କଣ? ତୁମେ କାଲି ସକାଳେ ସାଇକେଲରେ ନିଜେ ନିଜେ ବୁଲିବାକୁ ଯିବ। ସେଇଟା ଡେଲି ଆଉଛି, ଆଉ କଣ ଯିବି? କାଲି ଟିକେ ଅଧିକ ବାଟ ପଳେଇବ। ନା ନା। ମଧ୍ୟରେ ଆଜିର ଅଧ୍ୟାୟର ଶେଷ ପ୍ରଶ୍ନ, ଯାହାକୁ କି ପଚରା ଯାଉଛି ମିଷ୍ଟର ଝାଟୁଆଙ୍କ ପାଇଁ। ଝାଟୁଆ ଝାଡ଼ି। କୋଣାର୍କ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କୋଣାର୍କ ମନ୍ଦିର, ନା ନା, ପୁରୀ, ନା ନା, ଭୁବନେଶ୍ୱର, ନା ନା, ଭୁବନେଶ୍ୱର ଅବସ୍ଥିତ। ତୁମେ କୁହ। ଭୁବନେଶ୍ୱର। ଏଥିମଧ୍ୟରେ ଜଣାପଡ଼ିଲା ତୁମ ଦୁଇ ଜଣଙ୍କୁ ରାଜ୍ୟ ଏବଂ ଜିଲ୍ଲା ମଧ୍ୟରେ ବିଭିନ୍ନ ଜମା ବି ମନ